ବର୍ଗାକୃତି ବର୍ଗାକୃତି କଣ ଏମିତି ଯଦି ଚାରି କୋଣ ଥିବ ତାହେଲେ ଆମେ କଣ କହିବା ବର୍ଗାକାର କଣ କହିବା ବର୍ଗାକାର ବର୍ଗାକାର ତମ ନମ୍ବରଟା ଦେଇଦେଲ ଏଇଟା ହଉଛି ଆୟତକାର ଏଇଟା କଣ ଆୟତକାର ବର୍ଗକାର ସବୁ କଣ କହିଲ ପେଟି ଆଉ କଣ ପତାକା ହଉଛି ଆୟତକାର ଆଉ କଣ ବର୍ଗାକାର କଣ ଅଇନା ଆଉ କଣ ପାନିଆ ଏଇଟା କଣ ଦେଇଛି ଇଏ ହଉଛି ଚାରି କୋଣିଆ ଗୋଟେ ବୋର୍ଡ ଏଇଟା ହଁ ମୁଠୁ ଗୋଟି ହଉଛି ବର୍ଗାକାର ଇଏ ହଉଛି କଣ କ୍ୟାରମ କ୍ୟାରମ ବୋର୍ଡଟା ହଉଛି ବର୍ଗାକାର ଏଇଟା ହଉଛି ଚେସ୍ ବୋର୍ଡ ହଉଛି ବର୍ଗା